जय गुरुदेव जय जगन्नाथ ज्ञान विज्ञान प्रज्ञानर कार्यक्रम मंथन को आपण समस्त स्वागत करुच्छी मुगुटे दर्शक बंधु गत अध्याय गुड़िकरे आमे आहार विषय जानुथले पुणी परसेवार शैली जानुथले ता सहित आपण को घर को आपण केपरि सुंदर करि परिबे ता पई मध्य अनेक किछि जानबा को पाइथले तबे जेते जानिले भी मंथनर परिकल्पना ज्योति पई माने अनेक किछि जानबा पई सेई कार्यक्रम रे आपण माने समस्त अपेक्षा करथि सब दिन परि आज मध्य अछंति मो सहित से गुरुजी माने रेकी मिशन रा प्रतिष्ठाता तथा विज्ञानी गुरु गुरुदेव श्री संत महोदय चलंतु गुरुजी को प्रथमे स्वागत करबा हम कार्यक्रम को गुरुजी आपण का कार्यक्रम को स्वागत जय गुरुदेव जय गुरुदेव जेते जानिले भी जानबा को इच्छा हुए नुआ युग को पळे आछु कोआ जाय जे पाद रे पाद मिसी युग सहित आगु को बढ़िबा दरकार किंतु आगु को बढ़िबा सहित पुणी पछाड़ी के भी धीरे धीरे आमे आसिलुनु आ मंथन रो माने प्रचेष्टा सेया जे सत्यताटा समस्त जानिबा दरकार आमे काहेकि के एक्सेप्ट करबा साइंस को आ काहेकि के आमर ठु जोटा आरंभ होई छै काहेकि के एक्सेप्ट करबानी त आज ओ सब को विषय रे आपण कहिबे हमर त आहार नै कि चर्चा थिला प्रथम जे युग सहित ताळ दे बा पाद रे पाद मिसी आगु को जीवार अर्थ नुए जे संस्कृति को फोपाड़ी दवा तो आम कहूनु जे पछक जीवापाई जहाँ उन्नततर विज्ञान ताकू सांगे रखापे कारण जहाँ आमर प्राच्य बा मुनि ऋषि मानक द्वारा जो ज्ञान बा विज्ञान देखती ताठू उन्नततर विज्ञान किछि नाही किंतु आम पाखरे जुक्ति नथिला आमे जानि नथिले सेतिपाई आमे ताकू छाडुथिले भावुथिले जे नाही ନୂଆ ଯାହା ହେଉଛି ତା ସହିତ ତାଳ ଦେବା ଏବଂ ସେଗୁଡ଼ିକ ଆମ ପାଇଁ ହିତ କିନ୍ତୁ ଯାହା ପୁରୁଣା ତାଠୁ ହିତ ଆଉ କିଛି ନାହିଁ କାରଣ ହଜାର ହଜାର ବର୍ଷ ଅନୁଧ୍ୟାନ କଲା ପରେ ମୁନି ଋଷିମାନେ ଲେଖିଲେ ଯେ କ'ଣ କ'ଣ କରିବା ଉଚିତ ଆମର ଚର୍ଚ୍ଚା ରଖିଥିଲେ ଯେ ଖାଦ୍ୟ ପରେ ପାଣି ପିଇବା ମନା ମିନିମମ୍ ମାନେ 20 ମିନିଟ୍ କିମ୍ବା 30 ମିନିଟ୍ ତାପରେ ଆମକୁ ପାଣି ପିଇବା ଦରକାର କିନ୍ତୁ ବହୁତ ଜଣଙ୍କର ଅଭ୍ୟାସ ଅଛି ଯେ ପାଣି ପିଇବା ଦରକାର ନହେଲେ ତଣ୍ଟିରେ ଲାଗିବ ଯେଉଁଥିପାଇଁ ଆମେ ଯେ ଖାଇବା ପରଶିବା ପୂର୍ବରୁ ପାଣି ଗ୍ଲାସ୍ଟା ଆଗେ ରଖୁ ଯେ କାଳେ ଟ୍ରାକିଆରେ ଲାଗିଯିବ ସେଥିପାଇଁ ଇଟ୍ସ ଏ ପ୍ରିକସନ୍ ଏବଂ ଆଉ ଜଣେ ଯେମିତି କହିଥିଲି ଯେ ଖାଇବାକୁ ଦେଲାବେଳେ ଯିଏ ଖାଇବା ପରଶୁଛି ପାଖରେ ରହିବା ଦରକାର କେତେବେଳେ ହଠାତ୍ ଲାଗିଯାଏ ତଣ୍ଟିରେ ପ୍ରାୟ ଓଲ୍ଡ ଏଜ୍ରେ ହୁଏ ଯେ ଟ୍ରାକିଆରେ ଲାଗିକି ଅଧିକା ମୃତ୍ୟୁ ସଂଖ୍ୟା ହେଉଛି ପାଶ୍ଚାତ୍ୟ ଦେଶରେ ତେଣୁ ଟ୍ରାକିଆ ପାଇଁ ଏସବୁ ଜିନିଷର ପ୍ରିକସନ୍ ହୁଏ ପାଣି ପିଇବା ପାଇଁ ଦିଆଯାଏ ନାହିଁ କିନ୍ତୁ ଯାହାର ଅଭ୍ୟାସ ହେଇଯାଇଛି ତ ତାକୁ ବି ମୁନି ଋଷିମାନେ ଦେଖିଲେ କହିଲେ ଯାହାର ଅଭ୍ୟାସ ହେଇଛି ଖାଇସାରିବା ପରେ ପାଣି ପିଇବା ତ ପାଣି ବଦଳରେ ଗୋଟେ ତରଳ ପଦାର୍ଥ ଦରକାର ତଳକୁ ଯିବା ପାଇଁ ଘୋଳ ଦହି ଯାହାକୁ ଚଲା କହୁଛେ ଘୋଳ ଦହି ପିଇବାର ଆବଶ୍ୟକତା ଅଛି ମାନେ ଖାଇସାରିଲା ପରେ ଖାଇସାରିବା ପରେ ଯାହା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କହିଲେ ଯେ ଯୌବନ କେମିତି ତୁମେ ରଖିପାରିବ ୟଙ୍ଗ ଯେ ମେଣ୍ଟେନ୍ କେମିତି କରିପାରିବ ଯେଉଁ ମେଣ୍ଟେନ୍ ନେଇକି ଆଜିକାଲି ଚର୍ଚ୍ଚା ଯେ ଫିଗର୍ ମେଣ୍ଟେନ୍ କରିବା ସ୍କିନ୍ ମେଣ୍ଟେନ୍ କରିବା ତା ପାଇଁ ଗୋଟେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କହିଲେ ଯେ ଖାଇସାରିବା ପରେ ଦହି ରତି ପରେ ଘୃତ ଏବଂ ସକାଳୁ ଶଯ୍ୟା ତ୍ୟାଗ ପରେ ପାଣି ଏଇ ତିନିଟି ଜିନିଷ ଯିଏ ପିଉଥିବ ଏଇ ତିନିଟି ଜିନିଷ ଯିଏ ଗ୍ରହଣ କରୁଥିବ ସେ ଚିର ଯୌବନ ରହିବ ତେଣୁ ଦହିର ବିଶେଷତ୍ୱ ଦେଲେ ଯେ ଖାଇବା ପରେ ଦହି ପିଇବା ଆବଶ୍ୟକ ମାନେ କ'ଣ ଗୁରୁଜୀ ଏଇଟା ଆପଣ ଲଞ୍ଚ ଟାଇମ୍ କଥା କହୁଛନ୍ତି ନା ଡିନର୍ରେ ବି ଏଇଟା କରିହେବ ରାତିରେ ବି କରିହେବ କିନ୍ତୁ ବହୁତ ଜଣ କୁହନ୍ତି ଯେଉଁମାନେ ଘରେ ଗୁରୁଜନ ଥାନ୍ତି ଯେ ରାତିରେ ଦହି ପିଇବାନି କିନ୍ତୁ ଯଦି ଦେଖିବା ସାଉଥ ଆଡ଼େ ସେ କଲଚର ଅଛି ମାନେ ସେମାନେ ଦହି ସବୁ ଖାଦ୍ୟ ସହିତ ନିଅନ୍ତି ଯେଉଁଥିପାଇଁ ରାତିରେ ଖାଇବା ପାଇଁ ମନା କରୁଛନ୍ତି ଯେ ତାକୁ ଆମେ ଯେଉଁ ଚଲା କରୁଛେ ଯେତେବେଳେ ତା ଦେହରେ ଅନ୍ୟାନ୍ୟ ପଦାର୍ଥ ବି ପଡ଼ୁଛି ଯେମିତି ଅଦା ପଡ଼ୁଛି ଓ ଭୃଷଙ୍ଗ ପତ୍ର ପକାଉଛନ୍ତି ଯେତେବେଳେ ଛାସ ବୋଲି କହୁଛନ୍ତି ଛାସ କହୁଛନ୍ତି ନହେଲେ ବି ଏମିତି ଘୋଳ ଦହି ରାତିରେ ପିଇ ହେବ ଦହିର ରାତିରେ କୌଣସି କିଛି ଅସୁବିଧା ନାହିଁ ବହୁତ ଜଣଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଯାହାକୁ ଥଣ୍ଡା ହେଉଥିବ କଫ ହେଉଥିବ ଦହି ପିଇବେନି କିନ୍ତୁ ଯାହା ଆୟୁର୍ବେଦ ଶାସ୍ତ୍ର କହୁଛି ଯେ ଖାଇବା ପରେ ଘୋଳ ଦହି ପିଇବା ନିତ୍ୟାନ୍ତ ଆବଶ୍ୟକ ଏବଂ ଯାହା ଶରୀର ପକ୍ଷରେ ମଧ୍ୟ ସ୍ୱାସ୍ଥ୍ୟକର ଯେମିତି କହିଲେ ଯେ ଆମେ ନ୍ୟୁଟ୍ରିସନ୍ ସାଇନ୍ସରେ ପଢ଼ିଲେ ଯେ କ'ଣ କ'ଣ ଖାଇବା କେତେ କ୍ୟାଲୋରିର କେତେ ମାତ୍ରାରେ ଖାଇବୁ କେଉଁ ସମୟରେ କ'ଣ ଖାଇବୁ
ବହୁତ ଗୁଡ଼େ ଜିନିଷ, କିନ୍ତୁ ଆମର ଯେତେବେଳେ ପ୍ରାଚ୍ୟ ସଭ୍ୟତା ଆସିଲା, ସିଏ ଦେଖିଲେ ଯେ ଗୋଟେ ଖାଇବା ଭିତରେ କ'ଣ କ'ଣ ଡେଫିସିଏନ୍ସି ରହିବ ଏବଂ ତା ସହିତ କ'ଣ କ'ଣ ଆଡ଼୍ କଲେ ଏ ଡେଫିସିଏନ୍ସି ପଳେଇବ। ଆମେ ନର୍ମାଲି ଖାଉଛେ ଯାହା ଓଡ଼ିଆ ଘରର ଖାଦ୍ୟ, ଭାତଟେ ତରକାରୀଟେ ଭଜାଟେ ନିଶ୍ଚିନ୍ତ ଖାଇବ, ଖାଇବା ଯାହା ଆମର ଦ୍ୱିପହରର ଖାଇବା। ରାତି ଖାଇବାରେ ସେମିତି ଆଗରୁ ତ ଗହମର ବନ୍ଦୋବସ୍ତ ନଥିଲା, ଯେ କେତେବେଳେ ଯଦି ଏମିତି ଖୁସି ହେଉଥିଲା ଯେମିତି ଭୋଜି ଭାତ କରନ୍ତି, ଯେ ଷାଠିଏ ସତୁରୀ ବର୍ଷ ପୂର୍ବରୁ ଯେ ଯଦି ଭୋଜି ହେଉଥିଲା ତାହେଲେ ସ୍ପେଶିଆଲି ଗୋଟେ ରୁଟି ତିଆରି କରି ଖାଉଥିଲେ, ଯେ ରୁଟିଟା ଗୋଟେ ଆଶ୍ଚର୍ଯ୍ୟ ପଦାର୍ଥ ଥିଲା, ତ ରାତିରେ ବି ସେଇ ଭାତ ଖାଉଥିଲେ। ବର୍ତ୍ତମାନ ବହୁତ ଜଣ କହୁଛନ୍ତି ରାତିରେ ଭାତ ଖାଇଲେ ହେବ, ଯାହା ଆମେ ଆଗରୁ ଚର୍ଚ୍ଚା କରିଛେ ଯେ ଆହାର ଯେଉଁଠି ଯେଉଁ ଜିନିଷ ମିଳେ ତାକୁ ଖାଇବା ଦରକାର। ଏବଂ ଆମ ଓଡ଼ିଶାରେ ଗହମ ଅପେକ୍ଷା ଧାନର ଉତ୍ପାଦନ ଅଧିକା, ଯେଉଁଥିପାଇଁ ଆମେ ଦୁଇ ବେଳା ତିନି ବେଳା ଆମେ ଭାତ ହିଁ ଖାଉଥିଲୁ। ତେଣୁ ରୁଟି ଖାଇବା ଇଏ ଖାଇବା ଆମ ଇଏରେ ନଥିଲା। ଏବେ ଯାହା ହଉ ଯେହେତୁ ଆମେ ଆକ୍ସେପ୍ଟ କଲେଣି, ରାତିରେ ଆମେ ରୁଟି ଖାଉଛେ, ତ ଖାଦ୍ୟ ପଦାର୍ଥରେ କ'ଣ କ'ଣ ଡେଫିସିଏନ୍ସି ଅଛି ଏବଂ ତା ସହିତ କ'ଣ ଆମେ ନେଲେ ସେ ଡେଫିସିଏନ୍ସିଟା ମେକଅପ୍ ହେଇଯିବ। ଯେମିତି ଆମେ ଦହି ଖାଉଛେ, ଆମେ ଭାବୁଛେ ଯେ ଘରେ ଗାଈଟେ ଅଛି ଗୁହାଳଟେ ଅଛି, ତ ଦହି ଅଧିକା ହେଉଛି ବା କ୍ଷୀର ଅଧିକା ହେଉଛି, ତାକୁ ଦହି କରିଦେଲେ ଖାଇବା, କିନ୍ତୁ ସେଥିପାଇଁ ଲେଖା ହେଇନଥିଲା ବା ସେଥିପାଇଁ ଶୁକ୍ରାଚାର୍ଯ୍ୟ ଯିଏ ଜଣେ ଦୈତ୍ୟ ଗୁରୁ, ସିଏ କିଛି ନ ଭାବି କିଛି ନଛନ୍ତି ଏ ତିନିଟି ଜିନିଷ ମଣିଷକୁ ନେବା ପାଇଁ କହିନଥାନ୍ତି, କିନ୍ତୁ ତାହାର ବହୁତ ଉପକାରିତା ଅଛି, ଯେଉଁଥିପାଇଁ ଆମେ ଦହି କ୍ଷୀର ଲହୁଣୀ ଏସବୁ କଥା ଚର୍ଚ୍ଚା କରୁଛେ। ଆମର ଜୀ ଦେବତା ଯାହାକୁ ଆମେ ବହୁତ ମାନ୍ୟତା ଦେଉଛୁ ବା ତାଙ୍କ ପାଇଁ ବହୁ କଥା ହେଉଛି, ଶ୍ରୀକୃଷ୍ଣଙ୍କର ଯେତେବେଳେ ଶୈଶବର ଗୋଟେ ବଡ଼ ଲୀଳା ହେଉଛି ଦହି ଆଉ ଲହୁଣୀ ଚୋରି କରିବା, ଯେ ସେ ରାଜ୍ୟରେ ଯଦି ତାଙ୍କୁ ଭୋକ ହେଉଥିଲା କ'ଣ ଆଉ କାହା ଘରେ କିଛି ଖାଦ୍ୟ ଜିନିଷ ନଥିଲା, ବହୁତ ପ୍ରକାର ଖାଦ୍ୟ ଜିନିଷ ଥିବ, ସେ ଦହି ଲହୁଣୀ କାହିଁ ଚୋରି କରେ। ଆମେ କହୁଛେ ଯେ ସବୁ ଜ୍ଞାନର ଜ୍ଞାତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଏବଂ ତାଙ୍କୁ ସବୁ ବିଷୟରେ ସବୁ ପଦାର୍ଥ ବିଷୟରେ ଛୋଟବେଳୁ ଜଣାଥିଲା, ଯେଉଁଥିପାଇଁ ସେ ଅଲୌକିକ ଲୀଳା ବି ବହୁତ ଛୋଟବେଳୁ କରିଛନ୍ତି, ନିଜ ପାଟି ଭିତରେ ସିଏ ଦେଖେଇଛନ୍ତି, ବିଶ୍ୱରୂପ ଦେଖେଇଛନ୍ତି, ମାଟି ଖାଇବାର ଯେଉଁ ଆମେ ବର୍ତ୍ତମାନ ମାଟି ଛୁଇଁଲେ ବି କହୁଛେ ଯେ ଜର୍ମ ହେଇଯିବ, ସେ ମାଟି ଖାଇବାର ବି ପ୍ରମାଣ ଦେଇଛନ୍ତି ବାଲ୍ୟଲୀଳାରେ। ସେ କାହିଁକି ଦହି ଆଉ ଲହୁଣୀ ଚୋରି କଲେ, ଯେ ଆମେ ଏବେ ବି ଯେତେବେଳେ କହୁ ଯେ କୃଷ୍ଣ କଳା, କିନ୍ତୁ ଚିକ୍କଣ କଳା, ଚିକ୍କଣ କଳାର ଦୁଇ ପ୍ରକାର ଅର୍ଥ ହେଇପାରେ, ଗୋଟେ ଗ୍ଲେଜ୍ କରୁଥାଇପାରେ, ଗୋଟେ ହେଉଛି କୌଣସି ପ୍ରକାର ରୋଗ ନଥିବ, ଶୁଷ୍କତା ନଥିବ ଚର୍ମରେ, ଚିକ୍କଣ ହେଇପାରେ। ତେଣୁ ଶୁଷ୍କତା ନ ରହିବା ପାଇଁ ଦହି ଆଉ ଲହୁଣୀର ବହୁତ ଆବଶ୍ୟକତା ଥିଲା, ଯେଉଁଥିପାଇଁ ବାଲ୍ୟକାଣ୍ଡରେ ଗୋଟେ ପୁରା ବିସ୍ତୃତ ଭାବରେ ତାଙ୍କର ଏଇ ଯେଉଁ ଦହି ଲହୁଣୀ ଚୋରି କରିବାର କାଣ୍ଡ ବା ଏଇ ଯେଉଁ କାରନାମାକୁ ଗୋଟେ ବିସ୍ତୃତ ଭାବରେ ଆମେ ପଢ଼ୁଛେ, ଯେ ତାଙ୍କୁ ସେତେବେଳେ ଜଣାଥିଲା ଆମର ଯେତେ ପ୍ରକାର ଡେଫିସିଏନ୍ସି ରହୁଛି ଫୁଡ଼୍ରେ, ଆମେ କହୁଛେ ଯେ ଆମେ ଭାତ ଖାଉଛୁ ତା ଦେହରେ କ'ଣ ବଳ ହେଇଯିବ, ପୁଷ୍ଟିକର ଖାଦ୍ୟ କ'ଣ ଦରକାର, ତ ଯେତେ ପ୍ରକାର ଭିଟାମିନ୍ ବି ସିରିଜ୍ ଅଛି ସେ ସବୁତକ ଦହିରେ ଅଛି। ତ ଗୋଟେ ଗ୍ଲାସ୍ ଯେତେବେଳେ ଆମେ ଦହି ପିଉଛେ, ଆମର ଗୋଟେ ଦିନର ଯେତିକି ଭିଟାମିନ୍ ଆମକୁ ଆବଶ୍ୟକତା ଅଛି ସବୁ ମିଳିଯିବ, ସବୁ ମିଳିଯାଉଛି। ଲହୁଣୀ କାହିଁକି ଚୋରି କଲେ କୃଷ୍ଣଙ୍କର କ'ଣ ଇଏ ଥିଲା, ଲହୁଣୀର ସବୁଠୁ ବଡ଼ କଣ୍ଟେନ୍ସ ହେଉଛି ଭିଟାମିନ୍ K2। କେ ସିରିଜ୍ରେ K1 ଆଣ୍ଡ K2 ଭିଟାମିନ୍ କେ ଆଣ୍ଡ K2 ଗୋଟେ ମିଳେ ମାଂସରୁ ଭିଟାମିନ୍ କେ, K2ଟା ମିଳେ ଲହୁଣୀର, ଏବଂ ତାର କାମ ହେଉଛି ଯେ କାର୍ଡିଓ ଭାସ୍କୁଲାର ଡିଜିଜ୍ କରେଇବ ନାହିଁ। ଆଜିକାଲି ଯେଉଁ ଡିଜିଜ୍ଟା ବେଶୀ ଦେଖାଯାଉଛି, ଏବଂ କୃଷ୍ଣ ନିଜକୁ ପ୍ରସ୍ତୁତ କରୁଥିଲେ ଯେ ଯଦି ତାଙ୍କର ହୃଦୟ ଦୁର୍ବଳ ହେଇଯିବ, ସେ ଆଗକୁ ଯେଉଁ କାର୍ଯ୍ୟ କରିବାକୁ ଆସିଛନ୍ତି ତାକୁ କରିବା ପାଇଁ ହୃଦୟ ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ତେଣୁ ସେ ଲହୁଣୀର ଅଭ୍ୟାସ କଲେ। ଯାହା ଆୟୁର୍ବେଦ ଶାସ୍ତ୍ର କହୁଛି ଯେ ଯେତେବେଳେ ଗୋଟେ ଛୁଆକୁ 4 ମାସ ହେଇଯିବ ସେତେବେଳେ ଅତି କମ୍ରେ
3 ग्राम लहुणी एवं तादेरे टिके मिश्री मिसेकि जदि पिला को दिया जाए तार कौनसी प्रकार स्किन डिजीज हेनी और आस्ते आस्ते परिमाण बढ़े बढ़े चलो जो से 3 ग्राम थी कि आरंभ करवा 3 ग्राम रु ता सहित किसी मिश्री जो मैंने देखुं जो मान पा 4 बयस है जे से भी से पारे बे। बटर जो कहली लहुणी लहुणी 3 ग्राम तादेह टी मिश्री भी मिसेक चटे आधे कौन हूँ लहुणीटा हूँ घीर पूर्व अवस्था मैं विश्व ये एमती गोटे पदार्थ जे सब पदार्थ नष्ट मूल्य कमी कमी जाए आम जी गोटे वस्त्र पिंधि दूचे गोटे गाड़ी किण की दि दिन चढ़ुचे बिकले भी तार मूल्य कमी जाए कि क्षीर गोटे एमती पदार्थ जिते बड़े नष्ट तार मूल्य वृद्धि जिते बड़े क्षीर थी तार मूल्य जहाँ नष्ट कि से दही हो मूल्य वृद्धि हो दही नष्ट लहुणी हो मूल्य वृद्धि हो लहुणी नष्ट घी हो मूल्य आहरी बढ़ी जाए तो गोटे बड़ आश्चर्य पदार्थ हूँ क्षीर ये जितेबाला लहुणी व्यवहार कराला जे बहुत जन गोटे भ्रांत धारणा अच्छी लहुणी खाइले चर्बी बढ़ी जीव संपूर्ण भूल लहुणी रे चर्बी तरल पदार्थ अच्छी जदि आम लहुणी खाऊ सबुदिन जदि आम तो रात रुटी खाऊे तो रात आम भी लहुणी खाई तेल ये जो अजथा फैट हूँ चर्बी तरल पार लहुणी द्वितीय बड़ जिन कृष्ण कहीं लहुणी ये कले ये शरीर को शीतल कराए एवं कामनेस दरकार से कामनेस लहुणी सब उत्कृष्ट पदार्थ लहुणी पाई हमको जो शारीरिक शांति मिलवा कथा शांति मिल जो कहते बड़ा सहनशीलता आसी जाए सहनशीलता आसीज जदि आम लहुणी व्यवहार करूँ तो बर्तमान पिला मान जो टेम्परामेंट अच्छी इरीटेसन कामनेस ना तो आम बर्तन पिला कौन प्रकार शासन अनुशासन भितर न रखी आम जब खाद्य पदार्थ में परिवर्तन आनी पारू तो भितर से शीतलता बहुत सुंदर कथा अनेक कथा एमती जानवा समय ये गोटे विरतिर तो दर्शक बंधु कुआडे भी जानते अनेक कथा जानवा आज मंथन में पूर्व नहीं जावा गोटे छोटिया विरति विरति पर आपंथे स्वागत मंथन कार्यक्रम को आज आम आहार विषय जानूचे मानने लहुणी विषय आप सुंदर कथा गुरुजी कहते हुए तो आम भावू जे आम लहुणी खाइले मोटा होमर मानने फैट वृद्धि होल्टा जे आमको एत भल प्रोटीन मिल छोट पाला तो बहुत ही भल से कम आसान माने धीरे धीरे से राग को कंट्रोल करार अच्छे आम पिला बड़ू 4 पर ही अभ्यास करवा दरकार छोट पा जो दबा जे राग पाई बर्तमान जो कहले कामनेस कामनेस टा टीनेज रे कामनेस दरकार तो टीनेज पिला भी अभ्यास करई परबा छोट बेलु जितेबाला आम दौचे से चर्मर कौन प्रकार व्याधि बर्तमान जो एनवायरमेंट कंडीशन जे प्रति क्षण कि ना स्किन एलर्जी कॉमन डिजीज हो गला प्राय 90% लोक स्किन एलर्जी तो सी जो स्किन एलर्जी बाहर स्किन रो प्रतिरोधक शक्ति बढ़ेवाई मुझे छोट पा जो 4 रोचे से 3 ग्राम ओजन लहुणी तासत मिसेक खावा दरकार केवल जे आधे विटामिन के 2 रोनी आ सहित विटामिन ए विटामिन बी विटामिन डी ये सब भर्ती होके अच्छे साधारणतः घीटा टिके गरिष्ठ तो हजम करने कष्ट समय लगे कि घीर पूर्व अवस्था जी ता सहित गोटे वाटर मिसिक पानी कंटेन्स रोच लहुणी जो लहुणीटा हजम करने सहज मांस खाइबारे जी आमको हजम करने जी शक्ति दरकार ताटू कम समय रे कम शक्ति प्रयोग कर लहुणीटा को हजम कर तो जो मैंने जो आज ये जो कार्डियोवास्कुलर कार्डियक डिजीज जिते अच्छी हृदय जनित जिते रोग अच्छी से रोग रूदि आम गोटे चाहूँ जे प्रतिषेधक गोटे आम सेमती सेफ मेजर टे फलो करार अच्छी तेल लहुणी खाइबा आवश्यक अच्छे
ବହୁତ ସମୟରେ ଗାଁ ଗହଳିରେ କୁହନ୍ତି ତା ଚମଟା କେମିତି ନା ଲହୁଣୀ ଭଳି ଅଛି କ'ଣ ହେଇଯାଇଛି, ତେଣୁ ଲହୁଣୀ ଖାଇଲେ ନିଶ୍ଚିନ୍ତ ଭାବରେ ଯେ ସ୍କିନ୍ ଯେଉଁଟା ଅଛି ସେ ବଟର୍ ଭଳିଆ ହେବ, ଯେଉଁଥିପାଇଁ ପ୍ରମାଣ ଦେଉଛି ଯେ ମହାଭାରତରେ ଶ୍ରୀକୃଷ୍ଣଙ୍କର କ୍ୟାରେକ୍ଟର ଦେଉଛି ଯେ କଳା ନିଶ୍ଚିନ୍ତ କିନ୍ତୁ ଚିକଣ, ତେଣୁ ଯଦି ଅପର୍ ଲେୟାର୍କୁ ସ୍କିନ୍ର ଅପର୍ ଲେୟାର୍କୁ ଚିକଣ ରଖିବାର ଅଛି ତାହେଲେ ଲହୁଣୀ ଖାଇବା ଦରକାର। କିନ୍ତୁ କୃଷ୍ଣ ଖାଉଥିଲେ କ'ଣ ପାଇଁ ନା ଏତକ ଔଷଧୀୟ ଦ୍ରବ୍ୟ ସହିତ ଭିଟାମିନ୍ K2 ଯେଉଁଟା ନିହାତି ଆବଶ୍ୟକ ଥିଲା। ତ ଦହିର ପୁଣି କାର୍ଯ୍ୟକାରିତା କ'ଣ, ଯେହେତୁ କୃଷ୍ଣ ଜାଣିଥିଲେ ଏବଂ କୃଷ୍ଣ ବ୍ୟବହାର କରୁଥିଲେ ଦହିକୁ ଯେ କେବଳ ଯେ ଭିଟାମିନ୍ ମାନେ କେତେ ତାଙ୍କର ନ୍ୟୁଟ୍ରିସନ୍ ସେନ୍ସ ଯେ କେବଳ ଲହୁଣୀ ନୁହଁ ତା ସହିତ ସେ ଦହି ବି ଚୋରି କରୁଥିଲେ, ଦହି ଭିତରେ କ'ଣ ଏମିତି ନ୍ୟୁଟ୍ରିସନ୍ ଅଛି ଯେଉଁଥିପାଇଁ ଆମର ପୂର୍ବ ଋଷିମାନେ କହିଲେ ଯେ ଯଦି ପ୍ରକୃତରେ ଅମୃତ କିଛି ମର୍ତ୍ତ୍ୟମଣ୍ଡଳରେ ଅଛି ତାହେଲେ ସିଏ ହେଉଛି ଦହି, ଦହିଠୁ ବଡ଼ ଅମୃତ କିଛି ନାହିଁ। ଦହିରେ ଗୋଟେ ରିବୋଫୋବିନ୍ ରହୁଛି ଯେଉଁଟାକି ପୁରା ଭିଟାମିନ୍ B ଯେତେ ପ୍ରକାର ଦରକାର ଶରୀର ପାଇଁ ଯେତେ ପ୍ରକାର ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ପୂରଣ କରିବ ଦହି। ତେଣୁ ଦହିକୁ ଆମେମାନେ ସାଧାରଣତଃ ଏମିତି ବି ଅନ୍ୟ ବେଳେ ଆମେ ଦହି ଖାଉଛେ ବା ଯେତେବେଳେ ଗୋଟେ ଶୁଭ କାମରେ ଯାଉଛେ, ବହୁତ ଜଣ କୁହନ୍ତି ଅନ୍ଧବିଶ୍ୱାସ ଯେ ଶୁଭ କାମରେ ଗଲାବେଳେ କୁହନ୍ତି ର ଟିକେ ଦହି ଖାଇଦେଇ ପରୀକ୍ଷାକୁ ଗଲାବେଳେ କୌଣସି ଶୁଭ କାର୍ଯ୍ୟ। ଭିଟାମିନ୍ ବି ବା ଯେଉଁ ରିବୋଫ୍ଲେକ୍ସନର କାମ ହେଉଛି ଇମିଡିଏଟ୍ ଆକ୍ସନ୍ ଏବଂ ପ୍ରତ୍ୟେକ କୋଷିକାକୁ ପୋଷଣ କରିବାର ଶକ୍ତି ତା'ର ଅଛି, ଯେତେ ସେଲ୍ ଅଛି ବଡିରେ ଆଉ ଏମିତି କୌଣସି ଔଷଧ ବାହାରେ ନାହିଁ ଯେ ଇଚ୍ ଆଣ୍ଡ ଏଭ୍ରି ସେଲ୍କୁ କାମ କରିବ। ତ ଦହି ସେଇଥିପାଇଁ ଯେତେବେଳେ ପରୀକ୍ଷା ହେଉ ବା ଭଲ କାମରେ ଆମେ ଯାଉଛୁ ସେତେବେଳେ ପ୍ରତ୍ୟେକ କୋଷିକା ଆକ୍ଟିଭ୍ ରହିଲେ ଆମେ ନିଜେ ଆକ୍ଟିଭ୍ ରହିବୁ, ଆଲର୍ଟ ରହିବୁ, ସ୍ମାର୍ଟନେସ୍ ଆସିବ, ସେଥିପାଇଁ ଦହି ଦିଆଯାଉଥିଲା। ବହୁତ ଜଣ କୁହନ୍ତି ଅନ୍ଧବିଶ୍ୱାସ, ଯେଉଁମାନେ ତା ପଛରେ ଥିବା ବିଜ୍ଞାନ ନ ଜାଣିଛନ୍ତି ସେ କହିବେ ଅନ୍ଧବିଶ୍ୱାସ, ମୁଁ ତ ଯିବି ପରୀକ୍ଷାକୁ ପାଠ ପଢିଛି କାହିଁକି ଦିଅନ୍ତି ନା ବି 100% ଡେୟାର ଯେ ଯେଉଁ କାର୍ଯ୍ୟରେ ଯାଉଛ ସେ କାର୍ଯ୍ୟରେ ତମେ 100% ରହିବ। କାହିଁକି ନା ଯେହେତୁ ରିବୋଫ୍ଲେକ୍ସନର ଯେଉଁ କାମ ଅଛି ଯେ ପ୍ରତ୍ୟେକଟି କୋଷିକାକୁ ପ୍ରତ୍ୟେକ ସେଲ୍କୁ ସେ ଆକ୍ଟିଭ ରଖିବ ଆଣ୍ଡ ୱିଥ୍ ନୋ ଟାଇମ୍ ଯେ ଇଏ ପୁଣି ଏତେ ଇଏ ସବୁଠୁ ଫାଷ୍ଟ କାମ କରେ। ଗୋଟେ ଚାମଚରେ କ'ଣ ଗୁରୁଜୀ ଏତେ ଶକ୍ତି ଥାଏ? ଦହି ଖାଇବା ପାଇଁ କୁହାହେଇଛି କିନ୍ତୁ ଯେହେତୁ ଆମେ ପରୀକ୍ଷା ବେଳକୁ ଗଲାବେଳେ ବ୍ୟସ୍ତ ଥାଉ ଏବଂ ମା କହୁଛି ବା ବୁଢ଼ୀ ମା କହୁଛି ତେଣୁ ତାଙ୍କ କଥା ରଖିବା ପାଇଁ ଇଆଡ଼େ ନକାରାତ୍ମକ ଯେଉଁ ନକାରାତ୍ମକ ଶକ୍ତି ଅଛି ନକାରାତ୍ମକ ଚିନ୍ତା ଅଛି ଆମେ ଚିନ୍ତା କରୁ ଦହିଟା ଖାଇଦେଲେ କ'ଣ ମୁଁ ପରୀକ୍ଷାରେ ଭଲ କରିବି, ହେ ଅନ୍ଧବିଶ୍ୱାସ କହିକି ଖାଲି ମନ ରଖିବା ପାଇଁ ପାଉ, କିନ୍ତୁ ଖାଇବା ଦରକାର, ଚିନି ପକେଇକି ହିଁ ଖାଇବା ଦରକାର। ତାପରେ ଆମେ ଚର୍ଚ୍ଚାକୁ ଆସିବା ଯେ କେଉଁ ଯେମିତି ଆମେ ତେଲ ଲଗେଇବା ସମୟରେ ଆମେ କଥା ହେଇଥିଲେ ଯେ କ'ଣ କ'ଣ ଦୋଷ ଥିଲେ ତା ଦେହରେ କ'ଣ କ'ଣ ପକେଇ, ତେଣୁ ଠିକ୍ ସେମିତି ଦହିରେ କ'ଣ କ'ଣ ପକେଇ ଖାଇବା ଦରକାର ଯେ ତା ଉପରେ ଆମେ ପଛକୁ ଯିବା ଚର୍ଚ୍ଚା କରିବା। ଆଉ ଗୋଟେ ଦହିର ବଡ଼ ଇଏ ହେଉଛି ତା ଦେହରେ ଦୁଇଟା ବ୍ୟାକ୍ଟେରିଆ ରହୁଛନ୍ତି ଦହିରେ, ଯେଉଁଥିରେ କି ସେ ବ୍ୟାକ୍ଟେରିଆ ଦୁଇଟା ମିଶିକି ତା ଦେହରେ ଫୋଲିକ୍ ଏସିଡ୍ ଫର୍ମେସନ୍, ଫୋଲିକ୍ ଏସିଡ୍ ଆଉ କୌଣସି ପଦାର୍ଥରେ ପିଆଜରେ ଆମେ ପାଇବୁ ଏତେ ମାତ୍ରାରେ ନୁହେଁ ଯେତିକି ଦହିରେ। ତ ଫୋଲିକ୍ ଏସିଡ୍ର ଯେଉଁ ଫର୍ମେସନ୍ ହେଉଛି ଯେତେବେଳେ ପ୍ରେଗନେଣ୍ଟ ଓମେନ୍ ସେମାନେ ଆକୁ ବ୍ୟବହାର କରି ଆହୁରି ଭଲ ବା ପ୍ରତିଦିନ ଖାଦ୍ୟରେ ଦହି ଖାଇବା ଦରକାର। ଯଦି ଫୋଲିକ୍ର କାମ ହେଉଛି ଯେ ଯେମିତି ଆଣ୍ଠୁ ଗଣ୍ଠି ବା ଦରଜ ରହୁଛି ଇଏ ରହୁଛି ସେସବୁ ହେବନି। ଆଉ ଗୋଟେ ବଡ଼ ଇଏ ଯାହା ବର୍ତ୍ତମାନ ପୃଥିବୀରେ ସବୁଠୁ ଗୋଟେ ବଡ଼ ରୋଗ ହେଇଛି ଅଟିଜମ୍, ପିଲା ଯେତେବେଳେ ଜନ୍ମ ହେଉଛି ସେତେବେଳେ ଅଟିଜମ୍ ପ୍ରୋବ୍ଲେମ୍ ଆସୁଛି ଏବଂ ଯାହା ଘରେ ଅଛନ୍ତି ବାପା ମାଆ ଜାଣିଛନ୍ତି ଯେ କେତେ କଷ୍ଟ ସେମାନଙ୍କୁ ନେଇକି ସେମାନଙ୍କୁ ଭବିଷ୍ୟତ ସେମାନଙ୍କ କଥା ଚିନ୍ତା କରିବା ସେମାନଙ୍କ ଲାଳନ ପାଳନ କରିବା, ତେଣୁ ଯଦି ପ୍ରେଗନେନ୍ସି ସମୟରେ ଜଣେ ଏଇ ଯେଉଁ ବ୍ୟବହାର କରୁଛି ଦହି ତାହେଲେ ତା ଦ୍ୱାରା କ'ଣ ହେବ ନା ଏ ଅଟିଜିମ୍ ଭଳିଆ ଡିଜିଜ୍ ହେବାର ଚାନ୍ସ ବହୁତ କମ୍ ହେଇଯାଏ।
ପିଲାଟି ଆସିବ ତାକୁ ଅଟିସିମ୍ ହେବ ନାହିଁ ବିକଜ୍ ପ୍ରେଜେନ୍ସ ଅଫ୍ ଭିଟାମିନ୍ ବି ନାଇନ୍ ଯାହା ଦହିରେ ଅଛି ଭିଟାମିନ୍ ବି ନାଇନ୍ ସେ କ'ଣ କରିବେ ଅଟିସିମ୍ ଭଳିଆ ରୋଗକୁ ଏ ରୋଗଠୁ ବି ଦୂରେଇବାର କ୍ଷମତା ଦହି ଭିତରେ ଅଛି ତେଣୁ ଦହିର ଯେଉଁ ୟୁଜ୍ ଭେରିଅସ୍ ୟୁଜ୍ ତା ଭିତରେ ବହୁତ ଯଦି ଆମେ ଚିକିତ୍ସା ବିଜ୍ଞାନକୁ ପଳେଇବୁ ତାହେଲେ ବୋଧେ ଏମିତି ଅନେକ ରାତି କଟିଯିବ ଯେ ଚିକିତ୍ସା ବିଜ୍ଞାନରେ ଚର୍ଚ୍ଚା କରିବା ପାଇଁ ତ ସାଧାରଣ ଭାବରେ ଆମେ ଯେଉଁ ଚର୍ଚ୍ଚାକୁ ନେଇଥିଲେ ଯେ ପାଣି ପିଇବା ପାଣି ପିଇବା ପାଇଁ ସମ୍ପୂର୍ଣ୍ଣ ମନା କରିଦିଆଗଲା ଏବଂ ତାପରେ ଯେ ଗୋଟେ ପୁଣି ସୂତ୍ର ବାହାର କଲେ ଯେ ଯଦି କାହାର ତଣ୍ଟିରେ ଲାଗୁଛି ବା ସେମିତି କୌଣସି କଷ୍ଟ ଅନୁଭବ କରୁଛନ୍ତି ତାହେଲେ ସେ ଦହିକୁ ବ୍ୟବହାର କରିପାରିବେ ଏବଂ ମଝିରେ ମଝିରେ ଏମିତି ନୁହେଁ ଯେ ଖାଇ ସାରିଲା ପରେ ହିଁ ନେବା ଖାଇବା ଭିତରେ ବି ବହୁତ ଜଣଙ୍କର ଅଭ୍ୟାସ ଅଛି ଟିକେ ଟିକେ ପାଣି ପିଇବା ତ ସେମାନେ ନେଇପାରିବେ ଯେଉଁଟାକି ବର୍ତ୍ତମାନ ଗୋଟେ ଫ୍ୟାଶନ୍ ହେଇଯାଇଛି ବଡ଼ ବଡ଼ ହୋଟେଲ ଯେତେବେଳେ ଦିଆଯିବ ୱେଲକମ୍ ଡ୍ରିଙ୍କରେ ଏବଂ ତାକୁ ଆମେ ନ ବୁଝିପାରି ଯେ ବହୁତ ଜଣ ଅଛନ୍ତି ମୁଁ ବି କେତେଥର ହୋଟେଲରେ ମାର୍କ କରିଛି ଯେ ଯେଉଁମାନେ ଜାଣନ୍ତି ନାହିଁ ଯେ ଦହିଟା କେମିତି ନେବାକୁ ହୁଏ ସେ ଥୋଇଦେଲା ତ ସାଙ୍ଗେ ସାଙ୍ଗେ ତାକୁ ପିଇ ଦିଅନ୍ତି ତାପରେ ଖାଆନ୍ତି କିନ୍ତୁ ସେଇଟାକୁ ରଖିବା ଦରକାର ଯଦି ଖାଇବା ମଝିରେ ଦରକାର ହେଉଛି ତାହେଲେ ଖାଆନ୍ତୁ ନହେଲେ ଖାଇସାରିବା ପରେ ଇମିଡ଼ିଏଟ୍ ଯେ ଖାଦ୍ୟ ସରିଗଲା ତ ସାଙ୍ଗେ ସାଙ୍ଗେ ଦହିକୁ ପିଇପାରିବେ ଯେଉଁ ରିବୋଫ୍ଲାକ୍ସିନ୍ ଯେଉଁ କହୁଛି ଯେ ଯେଉଁ ସିରିଜ୍ ଅଫ୍ ଭିଟାମିନ୍ସ ତା'ର ଯେଉଁ କାମ ରହିଛି ତା କାମ ହେଉଛି ଯେ କୌଣସି ପ୍ରକାର ଡେଫିସିଏନ୍ସି ଭିଟାମିନ୍ ବିର କରେଇଦେବନି ଏବଂ ତା ସହିତ ପ୍ରତ୍ୟେକ କୋଷିକା ତେଣୁ ଜଣେ ଆକ୍ଟିଭ୍ ହେବା ପାଇଁ ତା ପାଇଁ ଦହିର ଆବଶ୍ୟକତା ଅଛି ଏବଂ ସେ ଦହି ନେବା ଦରକାର ତ ଏଠି ମୁନି ଋଷିମାନେ ଆହୁରି ଚିନ୍ତା କଲେ ଯେ ଆମେ ତ ଦହି କଥା କହିଦେଲେ ଦହି ଏତେ ଶସ୍ତା ନୁହେଁ ବର୍ତ୍ତମାନ ଯୁଗରେ ଯଦି ଜଣେ ଗରିବ ମଜୁରିଆକୁ ଆମେ କହିବୁ ଯେ ଖାଇସାରିଲା ପରେ ଦହି ପିଇବା ଦରକାର କିଲୋ ଆରାଉଣ୍ଡ 60 ଟଙ୍କା ଧରିକି ଚାଲନ୍ତୁ ଯେ ତାକୁ ଯଦି ଦହି ପିଇବା ପାଇଁ କହିବୁ ଭେରି ଏକ୍ସପେନ୍ସିଭ୍ ସେ ପିଇପାରିବ ନାହିଁ କିନ୍ତୁ ଯଦି ସେ ଦହି ନ ପିଇ ପାରୁଛି ପାଣି ବି ନ ପିଇ ଖାଦ୍ୟ ପରେ କିନ୍ତୁ ତା ପାଇଁ ବି ବନ୍ଦୋବସ୍ତ କରିଥିଲେ ମୁନି ଋଷିମାନେ ପାଣି ଷ୍ଟ୍ରିକ୍ଟଲି ମନା ଦହି କିନ୍ତୁ ମାନେ କ'ଣ ଯଦି ଆଫୋର୍ଡ ନ କରିପାରୁଛନ୍ତି ତା ପାଇଁ ବି ସବଷ୍ଟିଚ୍ୟୁଟ୍ ଆଚ୍ଛା ଆଜି ତ ଆଉ ସେ ସବଷ୍ଟିଚ୍ୟୁଟ୍ ଜାଣିବାନି ଦର୍ଶକମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଅଧ୍ୟାୟକୁ କିନ୍ତୁ ଆଜିର ଅଧ୍ୟାୟକୁ ଆପଣ ଏତେ ସୁନ୍ଦର କଥା କହିଲେ ଆସିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜୟ ଗୁରୁଦେବ ଦର୍ଶକ ବନ୍ଧୁ ପାଣି ତ ଆପଣ ଖାଇବା ପରେ କୌଣସି ହାଲ୍ରେ ବି ପିଇପାରିବେନି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଅପସନ୍ ଅଛି ଦହି ଚଲା ଯଦି ସେ ଅପସନ୍ ବି ଆପଣ ମାନେ ଉପଯୋଗ କରିପାରୁନାହାନ୍ତି ଆଉ ଯେଉଁ ଅପସନ୍ ଅଛି ସେଥିପାଇଁ ଆପଣଙ୍କୁ ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବାକୁ ପଡ଼ିବ ମନ୍ଥନରେ ଅନେକ କିଛି ଆମେ ଜାଣିବା କିନ୍ତୁ ଆଜି ତ ସମୟ ଅନୁମତି ଦେଉନି ପୁଣି ଦେଖା ହେବ ସେ ପର୍ଯ୍ୟନ୍ତ ରହିଲୁ ବିଦାୟ ଦିଅନ୍ତୁ ଜୟ ଗୁରୁଦେବ